ମହାଭାରତର ନଅଗୋଟି ପ୍ରସିଦ୍ଧ ପ୍ରେମ କାହାଣୀ ଯାହା ବଦଳାଇ ଦେଲା ସମ୍ପୂର୍ଣ୍ଣ ଇତିହାସ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କେବଳ ଯୁଦ୍ଧ ନୁହେଁ, ସମ୍ପର୍କର ମାୟାଜାଲକୁ ନେଇକି ମଧ୍ୟ କାହାଣୀ ମହାଭାରତ। ଗୋଟିଏ ପଟେ ବହୁ ପତ୍ନୀ ଏବଂ ଅନ୍ୟପଟେ ବହୁପତି, କେଉଁଠି କାହାର ଅପହରଣ ତ ଏବଂ ଅନ୍ୟ କେଉଁଠି କାହାକୁ କରାଯାଉଥିଲା ଜବରଦସ୍ତ ବିବାହ। ହେଲେ ଏ ସମସ୍ତ ମଧ୍ୟରେ ପ୍ରେମର ଫୁଲ ମଧ୍ୟ ଖେଳିଥିଲା। ମହାଭାରତରେ ଏମିତି ତ ଅନେକ ପ୍ରେମ କାହାଣୀ ରହିଛି, କିନ୍ତୁ ହଁ, ତା ମଧ୍ୟରେ ରହିଛି ନଅଗୋଟି ପ୍ରସିଦ୍ଧ ପ୍ରେମ କାହାଣୀ ଯାହା ଦେଖାଇଥିଲା ସିଧା ସିଧା ଯୁଦ୍ଧର ବାଟକୁ ଏବଂ ବଦଳାଇ ଦେଇଥିଲା ଇତିହାସ। ତାହେଲେ ଆସନ୍ତୁ ଜାଣିବା ସେହି ପ୍ରେମ କାହାଣୀ ସମ୍ପର୍କରେ। ନମ୍ବର ଏକରେ ସତ୍ୟବତୀ ଏବଂ ଋଷି ପରାଶରଙ୍କ ପ୍ରେମ କାହାଣୀ। ଧୀବର ନାମକ ଜଣେ ମତ୍ସ୍ୟଜୀବୀଙ୍କର କନ୍ୟା ଥିଲେ ସତ୍ୟବତୀ। ନିଜର ଡଙ୍ଗାରେ ସେ ଲୋକମାନଙ୍କୁ ଯମୁନାର ନଦୀକୁ ପାର କରାଉଥିଲେ। ଦିନେ ଋଷି ପରାଶର ତାଙ୍କ ନୌକାରେ ଯିବାବେଳେ ସତ୍ୟବତୀଙ୍କ ଆଡ଼କୁ ଆକର୍ଷିତ ହୋଇ ତାଙ୍କୁ ପ୍ରେମ କରିବସିଲେ। ସତ୍ୟବତୀ କିନ୍ତୁ ତାଙ୍କ ଆଗରେ ରଖିଥିଲେ ତିନି ଗୋଟି ସର୍ତ୍ତ। ପ୍ରଥମଟି ଥିଲା ତାଙ୍କୁ କୌଣସି କାର୍ଯ୍ୟ କରୁଥିବାର ଯେମିତି କେହି ନ ଦେଖନ୍ତି, ତେଣୁ ପରାଶର ଋଷି ଏକ କୃତ୍ରିମ ଆବରଣ ବନାଇ ଦେଇଥିଲେ ତାଙ୍କର ଚତୁଃପାର୍ଶ୍ୱରେ। ଦ୍ୱିତୀୟ ସର୍ତ୍ତ ଥିଲା ଯେ ତାଙ୍କର କୁମାରିତ୍ୟ ଯେମିତି କେବେ ବି ପ୍ରଭାବିତ ନହେବ। ତେଣୁ ପରାଶର ଋଷି ପ୍ରତିଶ୍ରୁତି ଦେଇଥିଲେ ଯେ ପିଲା ଜନ୍ମ ହେବା ପରେ ସତ୍ୟବତୀଙ୍କର କୁମାରିତ୍ୟ ପୂର୍ବ ପରି ରହିବ। ଏବଂ ତୃତୀୟ ସର୍ତ୍ତଟି ଥିଲା ତାଙ୍କ ଶରୀରରୁ ଆସୁଥିବା ମାଛ ଗନ୍ଧ ସୁନ୍ଦର ବାସ୍ନାରେ ପରିଣତ ହେବ। ତେଣୁ ପରାଶର ଋଷି ତାଙ୍କ ଚାରିପଟେ ଏକ ସୁଗନ୍ଧଯୁକ୍ତ ବାତାବରଣ ତିଆରି କରିଦେଇଥିଲେ। ସତ୍ୟବତୀ ଏବଂ ପରାଶରଙ୍କ ପ୍ରେମର କାହାଣୀରୁ ଜନ୍ମ ହୋଇଥିଲେ ମହର୍ଷି ବେଦବ୍ୟାସ। ନମ୍ବର ଦୁଇରେ ଶାନ୍ତନୁ ଏବଂ ସତ୍ୟବତୀଙ୍କ ପ୍ରେମ କାହାଣୀ। ଏହି ସତ୍ୟବତୀ ହିଁ ପରବର୍ତ୍ତୀ ସମୟରେ ଶାନ୍ତନୁଙ୍କୁ ବିବାହ କରିଥିଲେ। ଯଦି ସତ୍ୟବତୀଙ୍କୁ ଶାନ୍ତନୁ ପ୍ରେମ କରିନଥାନ୍ତେ ତେବେ ମହାଭାରତ ଏବଂ କୁରୁବଂଶର ଇତିହାସ ବୋଧହୁଏ କିଛି ଅଲଗା ହିଁ ହୋଇଥାନ୍ତା। ଦର୍ଶକ ବନ୍ଧୁ, ମହାରାଜ ଶାନ୍ତନୁଙ୍କୁ ଗଙ୍ଗାଙ୍କ ଓରସରୁ ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା ଯାହାଙ୍କର ନାଁ ଥିଲା ଦେବବ୍ରତ। ଦେବବ୍ରତଙ୍କୁ ହସ୍ତିନାପୁରର ଯୁବରାଜ ଘୋଷିତ କରାଯାଇଥିଲା। ସେହି ଦେବବ୍ରତ ଆଗକୁ ଯାଇ ଭୀଷ୍ମ ପିତାମହ ନାଁରେ ପରିଚିତ ହୋଇଥିଲେ। ଗଙ୍ଗାଙ୍କର ଚାଲିଯିବା ପରେ ସତ୍ୟବତୀଙ୍କୁ ପ୍ରେମ କରି ବସିଥିଲେ ରାଜା ଶାନ୍ତନୁ। କିନ୍ତୁ ବିବାହ ପାଇଁ ଯେତେବେଳେ ଶାନ୍ତନୁ ସତ୍ୟବତୀଙ୍କର ବାପାଙ୍କୁ ପ୍ରସ୍ତାବ ଦେଇଥିଲେ ସେତେବେଳେ ସେ ଏକ ଅଜବ ସର୍ତ୍ତ ରଖିଥିଲେ। ସେହି ସର୍ତ୍ତ ଥିଲା ଯେ ବିବାହ ପରେ ସତ୍ୟବତୀଙ୍କର ପୁତ୍ର ହିଁ ହସ୍ତିନାପୁରର ଯୁବରାଜ ହେବେ। ହେଲେ ଏହି ସର୍ତ୍ତ ଶୁଣି ସେ ଫେରିଆସିଲେ ଏବଂ ସର୍ବଦା ସତ୍ୟବତୀଙ୍କୁ ମନେ ପକାଇ ବ୍ୟାକୁଳ ରହିବାକୁ ଲାଗିଲେ। ଯେତେବେଳେ ଏହି କଥା ଭୀଷ୍ମଙ୍କୁ ଜଣାପଡ଼ିଲା ସେତେବେଳେ ପିତାଙ୍କ ଖୁସି ପାଇଁ ଆଜୀବନ ବ୍ରହ୍ମଚାରୀ ରହିବାର ସେ ପ୍ରତିଜ୍ଞା ନେଇଥିଲେ ଏବଂ ସତ୍ୟବତୀଙ୍କର ବିବାହ ପିତା ଶାନ୍ତନୁଙ୍କ ସହିତ କରାଇ ଦେଇଥିଲେ। ନମ୍ବର ତିନିରେ କୃଷ୍ଣ ଏବଂ ରୁକ୍ମିଣୀଙ୍କ ପ୍ରେମ କାହାଣୀ। ଦର୍ଶକ ବନ୍ଧୁ, ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ତ ସମସ୍ତେ ଜାଣନ୍ତି, କିନ୍ତୁ କୃଷ୍ଣ ଏବଂ ରୁକ୍ମିଣୀଙ୍କ ପ୍ରେମ କାହାଣୀ ବହୁତ କମ୍ ଲୋକଙ୍କୁ ଜଣା। ବିଦର୍ଭର ରାଜା ଭୀଷ୍ମକଙ୍କର ପୁତ୍ରୀ ରୁକ୍ମିଣୀ ମନେ ମନେ ନିଷ୍ପତ୍ତି ନେଇସାରିଥିଲେ ଯେ ସେ କୃଷ୍ଣଙ୍କ ବ୍ୟତୀତ ଆଉ କାହାକୁ ବିବାହ କରିବେ ନାହିଁ। ଅନ୍ୟପଟରେ କୃଷ୍ଣଙ୍କୁ ଏହି କଥା ଜଣାଥିଲା, କିନ୍ତୁ ରୁକ୍ମିଣୀଙ୍କ ଭାଇ ରୁକ୍ମ ଚାହୁଁଥିଲେ ସେ କୃଷ୍ଣଙ୍କର ପିଉସୀ ପୁଅ ଶିଶୁପଳଙ୍କୁ ବିବାହ କରନ୍ତୁ ବୋଲି। ମାତାପିତାଙ୍କ ବିରୋଧ ପରେ ବି ରୁକ୍ମ ଭଉଣୀ ରୁକ୍ମିଣୀଙ୍କର ବିବାହ ଶିଶୁପାଳଙ୍କ ସହିତ ଜୋର ଜବରଦସ୍ତି ସ୍ଥିର କରିଦେଇଥିଲେ। ଆଉ ଏକଥା ଜାଣିବା ପରେ କୃଷ୍ଣ ରୁକ୍ମିଣୀଙ୍କର ହରଣ କରିନେଇଥିଲେ। ନମ୍ବର ଚାରିରେ ଅର୍ଜୁନ ଏବଂ ସୁଭଦ୍ରାଙ୍କର ପ୍ରେମ କାହାଣୀ। ଶ୍ରୀକୃଷ୍ଣଙ୍କର ଭଉଣୀ ଥିଲେ ସୁଭଦ୍ରା। ବଳରାମ ଚାହୁଁଥିଲେ ସୁଭଦ୍ରାଙ୍କର ବିବାହ କୌରବ କୂଳରେ ହେଉ ବୋଲି। ଆଉ ବଳରାମଙ୍କର ଏହି ଜିତ୍ ପାଇଁ ଅର୍ଜୁନଙ୍କ ଦ୍ୱାରା ସୁଭଦ୍ରାଙ୍କୁ ଅପହରଣ ମଧ୍ୟ କରାଇଥିଲେ। ପରେ ଦ୍ୱାରିକାରେ ଉଭୟଙ୍କର ବିବାହ ବିଧିପୂର୍ବକ ହୋଇଥିଲା। ସେହିପରି ଅର୍ଜୁନ ମଣିପୁରର ରାଜକୁମାରୀ ଚିତ୍ରାଙ୍ଗଦାକୁ ପ୍ରେମ କରିଥିଲେ। ତେବେ ଉଭୟଙ୍କର ବିବାହ ପାଇଁ
ଏକ ସର୍ତ୍ତ ରଖିଥିଲେ ଚିତ୍ରାଙ୍ଗଦାଙ୍କର ପିତା ତଥା ମଣିପୁରର ରାଜା ଚିତ୍ରବାହନ। ଏହି ସର୍ତ୍ତ ଥିଲା ଯେ ଚିତ୍ରାଙ୍ଗଦାଙ୍କର ପୁତ୍ର ସମ୍ଭାଳିବ ମଣିପୁରର ସାମ୍ରାଜ୍ୟ। ଅର୍ଜୁନ ଏହି ସର୍ତ୍ତରେ ରାଜି ହୋଇଯାଇଥିଲେ। ଚିତ୍ରବାହନଙ୍କର ମୃତ୍ୟୁ ପରେ ଅର୍ଜୁନ ଏବଂ ଚିତ୍ରାଙ୍ଗଦାଙ୍କର ପୁତ୍ର ବବ୍ରୁବାହନ ମଣିପୁରର ରାଜା ହୋଇଥିଲେ। କୁହାଯାଏ ମହାଭାରତ ଯୁଦ୍ଧ ପରେ ଅର୍ଜୁନଙ୍କୁ ଯୁଦ୍ଧରେ ହରାଇ ଦେଇଥିଲେ ତାଙ୍କର ପୁତ୍ର ବବ୍ରୁବାହନ। ପଞ୍ଚମରେ ଅର୍ଜୁନ ଏବଂ ଉଲ୍ଲୁପି। ଦର୍ଶକ ବନ୍ଧୁ, ଠିକ୍ ସେହିପରି ଅର୍ଜୁନଙ୍କର ଆଉ ଏକ ପ୍ରେମ କାହାଣୀ ହେଉଛି ଉଲ୍ଲୁପି। କୁହାଯାଏ ଉଲ୍ଲୁପି ଜଳ ପରିଥିଲେ। କୁହାଯାଏ ଯେ ଅର୍ଜୁନ ଏବଂ ଚିତ୍ରାଙ୍ଗଦାଙ୍କର ପୁତ୍ର ବବ୍ରୁବାହନକୁ ଯୁଦ୍ଧର କୌଶଳ ଶିକ୍ଷା ପ୍ରଦାନ କରିଥିଲେ ଉଲ୍ଲୁପି। ଅର୍ଜୁନ ଏବଂ ଉଲ୍ଲୁପିଙ୍କର ପୁତ୍ରଙ୍କର ନାଁ ଥିଲା ଇରାବନ। ଭୀଷ୍ମ ପର୍ବ 90ତମ ଅଧ୍ୟାୟରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଇରାବନଙ୍କର ପରିଚୟ ଦେଇଥିଲେ। କୁହାଯାଏ ନାଗରାଜଙ୍କର ପୁତ୍ରୀ ଉଲ୍ଲୁପି ସନ୍ତାନହୀନ ଥିଲେ। ଉଲ୍ଲୁପିଙ୍କର ସ୍ୱାମୀକୁ ଗରୁଡ଼ ହତ୍ୟା କରିଥିଲେ। ଉଲ୍ଲୁପିଙ୍କୁ ବିବାହ କରିବା ପରେ ତାଙ୍କ ଔରସରୁ ଜନ୍ମ ହୋଇଥିଲେ ଇରାବନ। ଇରାବନ ସବୁବେଳେ ମାତୃକୂଳରେ ରହୁଥିଲେ। ମାତା ଉଲ୍ଲୁପିଙ୍କ ଦ୍ୱାରା ହିଁ ତାଙ୍କର ଲାଳନ ପାଳନ ପୋଷଣ କରାଯାଇଥିଲା। ଇରାବନ ନିଜର ପିତା ଅର୍ଜୁନଙ୍କ ପରି ରୂପବାନ ବଳବାନ ତଥା ପରାକ୍ରମୀ ମଧ୍ୟ ଥିଲେ। ନମ୍ବର 6ରେ ଶାମ୍ବ ଏବଂ ଲକ୍ଷ୍ମଣଙ୍କ ପ୍ରେମ କାହାଣୀ। ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟମ ପତ୍ନୀଙ୍କ ମଧ୍ୟରୁ ଜାମ୍ବବତୀ ଥିଲେ ଅନ୍ୟତମା। କୃଷ୍ଣ ଏବଂ ଜାମ୍ବବତୀଙ୍କର ପୁତ୍ରଙ୍କ ନାଁ ଥିଲା ଶାମ୍ବ। ମହାଭାରତର କାହାଣୀ ଅନୁସାରେ ଦୁର୍ଯ୍ୟୋଧନ ଏବଂ ଭାନୁମତୀଙ୍କର ଝିଅ ଲକ୍ଷ୍ମଣଙ୍କୁ ପ୍ରେମ କରି ବସିଲେ ଶାମ୍ବ, କିନ୍ତୁ ଏହାକୁ ବିରୋଧ କରୁଥିଲେ ଦୁର୍ଯ୍ୟୋଧନ। ତେଣୁ ଦିନେ ଲକ୍ଷ୍ମଣଙ୍କୁ ଶାମ୍ବ ଅପହରଣ କରିନେଲେ। ଆଉ ଏକଥାକୁ ଜାଣିବା ପରେ କୌରବ ନିଜର ପୁରା ସେନା ଲଗାଇ ଶାମ୍ବଙ୍କୁ ବନ୍ଦୀ କରିନେଲେ। ଏକଥା ଜାଣିବା ପରେ ଶାମ୍ବଙ୍କୁ ମୁକ୍ତ କରିବାକୁ ହସ୍ତିନାପୁରରେ ପହଞ୍ଚିଥିଲେ ବଳରାମ। କିନ୍ତୁ ବଳରାମଙ୍କ ନିବେଦନ ପରେ ମଧ୍ୟ ଶାମ୍ବଙ୍କୁ ଛାଡ଼ିନଥିଲେ କୌରବମାନେ, ଯାହାଦ୍ୱାରା ରାଗିଯାଇ ହସ୍ତିନାପୁରକୁ ଗଙ୍ଗାରେ ବୁଡ଼ାଇବା ପାଇଁ ବାହାରିଥିଲେ ବଳରାମ। ଏହାପରେ କୌରବମାନେ କ୍ଷମା ପ୍ରାର୍ଥନା କରିବା ପରେ ବଳରାମ ଟିକେ ଶାନ୍ତ ପଡ଼ିଥିଲେ। ଏହା ସହିତ ଶାମ୍ବ ଏବଂ ଲକ୍ଷ୍ମଣଙ୍କର ବିବାହ ବିଧିପୂର୍ବକ କରାଯାଇଥିଲା। ନମ୍ବର 7ରେ ହିଡ଼ିମ୍ବ ଏବଂ ଭୀମ। ଲାକ୍ଷ୍ୟଗୃହରୁ ବଞ୍ଚିଯିବା ପରେ ଜଙ୍ଗଲରେ ଥିବା ସମୟରେ ପହରା ଦେଉଥିଲେ ଭୀମ। ଯେଉଁ ଜଙ୍ଗଲରେ ସେମାନେ ରହୁଥିଲେ ତାହା ଥିଲା ରାକ୍ଷସରାଜ ହିଡ଼ିମ୍ବର। ତା ଭଉଣୀର ନାଁ ଥିଲା ହିଡ଼ିମ୍ବା, ଯିଏ ଜଣେ ନରଭକ୍ଷୀ ଥିଲା। ତେବେ ଜଙ୍ଗଲରେ ଭୀମଙ୍କୁ ଦେଖି ତାଙ୍କ ପ୍ରେମରେ ପଡ଼ିଯାଇଥିଲା ହିଡ଼ିମ୍ବା ଏବଂ ନିଜର ବେଶ ବଦଳାଇ ବିବାହ ପାଇଁ ଭୀମଙ୍କ ନିକଟରେ ପ୍ରସ୍ତାବ ରଖିଥିଲା। ବହୁତ ସମସ୍ୟା ପରେ ଉଭୟଙ୍କର ବିବାହ ହୋଇଥିଲା, କିନ୍ତୁ ମାତ୍ର କିଛି ଦିନ ସାଥିରେ ସେମାନେ ରହିଥିଲେ। ଯେତେବେଳେ ଭୀମ ତାଙ୍କୁ ଛାଡ଼ି ଦେଇଥିଲେ ସେତେବେଳେ ଘଟୋତ୍କଚର ଜନ୍ମ ହୋଇସାରିଥିଲା, ଯାହାର ବିନା କୌଣସି ଦ୍ୱିଧାରେ ଏକା ପାଳନ ପୋଷଣ କରିଥିଲେ ରାକ୍ଷସୀ ହିଡ଼ିମ୍ବା। ନମ୍ବର 8ରେ କର୍ଣ୍ଣ ଏବଂ ଦ୍ରୌପଦୀଙ୍କର ପ୍ରେମ କାହାଣୀ। ଦର୍ଶକ ବନ୍ଧୁ, ଏହି କାହାଣୀ ମାନ୍ୟତା ଉପରେ ଆଧାରିତ, ତେବେ ଏହା କେତେ ଦୂର ସତ ତାହା ସ୍ପଷ୍ଟ ହୋଇନାହିଁ। କୁହାଯାଏ ଦ୍ରୌପଦୀ ଏବଂ ମହାରଥୀ କର୍ଣ୍ଣ ପରସ୍ପରକୁ ପ୍ରେମ କରୁଥିଲେ। ଦ୍ରୌପଦୀଙ୍କର ସ୍ୱୟମ୍ବରରେ କର୍ଣ୍ଣ ମଧ୍ୟ ଯାଇଥିଲେ। ରାଜା ଦ୍ରୁପଦ ଭୀଷ୍ମଙ୍କୁ ବିରୋଧ କରୁଥିଲେ ଏବଂ କର୍ଣ୍ଣ ଭୀଷ୍ମଙ୍କୁ ସମର୍ଥନ କରୁଥିଲେ। ରାଜା ଦ୍ରୁପଦ ପ୍ରଥମରୁ ହିଁ ଦ୍ରୌପଦୀଙ୍କୁ କହି ରଖିଥିଲେ ଯେ କର୍ଣ୍ଣ ଜଣେ ସୁତପୁତ୍ର ଅଟନ୍ତି ଏବଂ ତାଙ୍କୁ ବିବାହ କରିଲେ ସାରା ଜୀବନ ଜଣେ ଦାସର ପତ୍ନୀର ପରିଚୟ ହିଁ ମିଳିବ। ତେଣୁ ସ୍ୱୟମ୍ବରରେ ନିରାଶ ଦ୍ରୌପଦୀ କଠିନ ନିର୍ଣ୍ଣୟ ନେବା ସହିତ ପୁରା ସଭାରେ କର୍ଣ୍ଣଙ୍କୁ ସୁତପୁତ୍ର କହି ଅପମାନ କରିଥିଲେ। ତଥାପି ବସ୍ତ୍ରହରଣ ସମୟରେ କର୍ଣ୍ଣଙ୍କଠାରୁ ସାହାଯ୍ୟର ଆଶା ରଖିଥିଲେ ଦ୍ରୌପଦୀ, କିନ୍ତୁ କର୍ଣ୍ଣ ନିଜ ଅପମାନକୁ ମନେ ରଖି ଦ୍ରୌପଦୀଙ୍କୁ କୌଣସି ପ୍ରକାରର ସାହାଯ୍ୟ କରିନଥିଲେ। ପରେ ସରସଜ୍ଜାରେ ଥିବା ସମୟରେ ଦ୍ରୌପଦୀଙ୍କୁ ପ୍ରେମ କରୁଥିବାର ଭୀଷ୍ମ ପିତାମହଙ୍କୁ କର୍ଣ୍ଣ କହିଥିଲେ। ଆଉ ଏକଥା ସେତେବେଳେ ଦ୍ରୌପଦୀ ମଧ୍ୟ ଶୁଣିଥିଲେ। ଆଉ ପ୍ରଥମ ଥର ପାଇଁ ସେ ଜାଣିବାକୁ ପାଇଥିଲେ ଯେ ମହାବୀର କର୍ଣ୍ଣ ମଧ୍ୟ ତାଙ୍କୁ ପ୍ରେମ କରନ୍ତି। ନମ୍ବର 9ରେ ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ପ୍ରେମ କାହାଣୀ। ଦର୍ଶକ ବନ୍ଧୁ, ଏହା ମହାଭାରତର ପ୍ରସିଦ୍ଧ ପ୍ରେମ କାହାଣୀ ଅଟେ। ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ପ୍ରେମ କାହାଣୀ ମଧ୍ୟ ସମସ୍ତେ ଜାଣନ୍ତି,
ବିଶ୍ୱାମିତ୍ର ଏବଂ ମେନକାଙ୍କର ସନ୍ତାନ ଥିଲେ ଶକୁନ୍ତଳା। ଉଭୟ ଗନ୍ଧର୍ବ ବିବାହ କରି ଜଙ୍ଗଲରେ ହିଁ ରହୁଥିଲେ। କିଛି ଦିନ ରହିବା ପରେ ରାଜା ଦୁଷ୍ମନ୍ତ ପୁନଃ ନିଜ ରାଜ୍ୟକୁ ଯିବା ପାଇଁ ବାହାରିଲେ, କିନ୍ତୁ ଯିବା ଆଗରୁ ଶକୁନ୍ତଳାକୁ ପୁଣି ଥରେ ଫେରି ସାଙ୍ଗରେ ନେଇଯିବାର ପ୍ରତିଶ୍ରୁତି ଦେବା ସହିତ ଏକ ମୁଦ୍ରିକା ଦେଇ ସେ ଚାଲି ଯାଇଥିଲେ। ଦିନେ ଶକୁନ୍ତଳାଙ୍କ ପାଖରୁ ଉଚିତ ସତ୍କାର ନ ପାଇ ଋଷି ଦୁର୍ବାସା ତାଙ୍କୁ ଅଭିଶାପ ଦେଇଥିଲେ ଯେ ଯାହାକୁ ତୁମେ ମନେ ପକାଉଛ ସେ ହିଁ ତୁମକୁ ଭୁଲିଯିବ। ଗର୍ଭବତୀ ଶକୁନ୍ତଳା ଋଷିଙ୍କୁ କ୍ଷମା ମାଗିବାରୁ ଦୁର୍ବାସା କହିଥିଲେ କୌଣସି ଚିହ୍ନ ଦେଖାଇଲେ ତାଙ୍କୁ ସବୁ କଥା ମନେ ପଡ଼ିଯିବ। ରାଜା ଦୁଷ୍ମନ୍ତଙ୍କୁ ଦେଖା କରିବାକୁ ଯିବା ବାଟରେ ଶକୁନ୍ତଳାଙ୍କର ମୁଦିଟି ହଜିଗଲା, ଯାହାକୁ ଏକ ମାଛ ଗିଳି ଦେଇଥିଲା। ଫଳରେ ଦୁର୍ବାସା ଋଷିଙ୍କର ଅଭିଶାପ କାରଣରୁ ରାଜା ଦୁଷ୍ମନ୍ତ ତାଙ୍କୁ ଚିହ୍ନି ପାରିନଥିଲେ। ଅନ୍ୟପଟେ ଜଣେ ଧୀବର ମାଛ ପେଟର ଏହି ମୁଦି ପାଇ ମୂଲ୍ୟବାନ ବୋଲି ଭାବି ଏହା ରାଜା ଦୁଷ୍ମନ୍ତଙ୍କୁ ଦେଇଥିଲେ। ଏହା ପରେ ରାଜା ଦୁଷ୍ମନ୍ତଙ୍କର ସମସ୍ତ କଥା ଗୋଟି ଗୋଟି ମନେ ପଡ଼ିଯାଇଥିଲା ଏବଂ ସେ ଶକୁନ୍ତଳାଙ୍କୁ କଶ୍ୟପ ଋଷିଙ୍କ ଆଶ୍ରମରୁ ନିଜ ରାଜ୍ୟକୁ ନେଇ ଆସିଥିଲେ। ଉଭୟଙ୍କର ଏକ ପୁତ୍ର ସନ୍ତାନ ଥିଲା, ଯାହାଙ୍କର ନାଁ ଥିଲା ଭରତ, ଯିଏ ଆଗକୁ ଯାଇ ମହାନ ପ୍ରତାପୀ ସମ୍ରାଟ ବନିଥିଲେ। ଦର୍ଶକ ବନ୍ଧୁ, ପୂର୍ବଂଶର ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ପୁତ୍ର ଭରତଙ୍କ ଗଣନା ମହାଭାରତରେ ବର୍ଣ୍ଣିତ 16 ଜଣ ସର୍ବଶ୍ରେଷ୍ଠ ରାଜାଙ୍କ ମଧ୍ୟରେ କରାଯାଏ। କାଳିଦାସଙ୍କ ଲିଖିତ ମହାନ ସଂସ୍କୃତ ଗ୍ରନ୍ଥ ଅଭିଜ୍ଞାନ ଶକୁନ୍ତଳମ୍ରେ ବର୍ଣ୍ଣିତ ଏକ ବୃତ୍ତାନ୍ତ ଅନୁସାରେ ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ପୁତ୍ର ଭରତଙ୍କ ଅନୁସାରେ ହିଁ ଭାରତବର୍ଷର ନାମକରଣ ହୋଇଛି। ଗୁରୁଦ୍ରୋଣଙ୍କ ଆଶୀର୍ବାଦରୁ ହିଁ ଭରତଙ୍କୁ ଭରଦ୍ୱାଜ ନାମକ ପୁତ୍ର ହୋଇଥିଲା। ଭରଦ୍ୱାଜ ଜଣେ ମହାନ ଋଷି ଥିଲେ। ଚକ୍ରବର୍ତ୍ତୀ ରାଜା ଭରତଙ୍କ ଚରିତ୍ରର ଉଲ୍ଲେଖ ମହାଭାରତର ଆଦି ପର୍ବରେ କରାଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ମହାଭାରତ ସମୟର ସେହି 9 ପ୍ରସିଦ୍ଧ ପ୍ରେମ କାହାଣୀ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।